ତ ଆମ ଚିକେନ୍ ଫାଇନାଲି ପୁରା ରେଡ଼ି ହେଇଯାଇଛି। କେତେ ଦିନ ହେଲା ଚିକେନ ଖାଇନି, ଖାଇନି ମଟନ ଝୋଳ ଲୋ। ଆମିଷ କରି ମୁଁ ଝଡ଼ି ଗଲିଣି, ଗଲାଣି ମୋର ବଣ ପୁରା ଡାଙ୍ଗ। କେତେ ଦିନ ତ ଖାଇବା ସତ୍ୟ ଭାଇଙ୍କର ପୁରା ବୋବାଲ ହେଇଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭିଡ଼ିଓର ଥମ୍ବନେଲ୍ରୁ ଆପଣ ଜାଣିସାରିବେଣି କି ଫାଇନାଲି ଛାଡ଼ ଖାଇ ବ୍ଲଗ୍ ହେଉଛି। ତ ଛାଡ଼ ଖାଇ ଆଜି ବହୁତ ସ୍ପେଶିଆଲ। 7 ଦିନ ହେବ ଚିକେନ୍ ଖାଇନି। ପଞ୍ଚୁକ ତ ମୁଁ ଖାଇନଥିଲି, ଆଉ ଛାଡ଼ 2 ଦିନ ଲାଗୁଛି ସତିକା 7 ବର୍ଷ ହେବ ଚିକେନ୍ ଖାଇନି। ତ ଆଜି ରୋଷେଇବା ସେମ୍ ସତ୍ୟ ଭାଇ, ତାଙ୍କ ପାଖକୁ ଡାଇରେକ୍ଟ ଆମେ ଯିବା, ସେ କ'ଣ କହୁଛନ୍ତି ଆଜି ଛାଡ଼ ଖାଇ ବିଷୟରେ। ଆକ୍ଚୁଆଲି ଆଜି ହେଉଛି ଯେହେତୁ ଛୁଟି ଫୁଟି କିଛି ନାହିଁ, ତା ସହିତ ଅଫିସିଆଲ ଆୱାର ବୋଲି ଆମେ କିଛି ମାନେ ଦିନବେଳେ କରିଥାନ୍ତୁ, ତ ଦିନବେଳେ ନ କରିକି ଆମେ ସେଇଟା ଡାଇରେକ୍ଟ ରାତିରେ କରିବୁ। ତ ସତ୍ୟ ଭାଇ ଯେମିତି କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ବହୁତ କାମ ସେ କରୁଛନ୍ତି, ତ ଡାଇରେକ୍ଟ ତାଙ୍କୁ ପଚାରିବା। ସତ୍ୟ ଭାଇ ମୁହଁଟା ଲୁଚେଇକି ବସିଛନ୍ତି। ସତ୍ୟ ଭାଇ, କ'ଣ କହିବ ଆଜି ଛାଡ଼ ଖାଇ ସ୍ପେଶିଆଲ, ଆଉ କ'ଣ କେମିତି ଛାଡ଼ ଖାଇ ପାଳିବା ନା ଏମିତି ଖାଲି ଖାଲି? ନା, ଆମେ ସନ୍ଧ୍ୟାବେଳେ କିଛି ନା ଗୋଟେ କରିବୁ ବୋଲି ପ୍ରୋଗ୍ରାମ ରଖିଛୁ ଆଜି। ତ ଭାବୁଛୁ ଟିକେ ଚିକେନ କଷା ଟିକେ କରିବୁ ଆଉ ଚିଙ୍ଗୁଡ଼ି ଫ୍ରାଏ ଟିକେ କରିବୁ, ଆଉ ଦେଖିବା ଫ୍ରାଏଡ୍ ରାଇସ୍ କରିବୁ କି ନାନ୍ ଫାନ୍ କିଣି ଆଣିକି ଗୋଟେ କରିବୁ ଗୋଟେ, ଆଉ ଯାହାହେଲେ ଛୋଟକାଟିଆ ଗୋଟେ କିଛି କରିବୁ ଆଜି ଆଉ। ଯାହା ହେଲେ ବି ହବ, ଜଣା ପଡ଼ିଗଲାଣି ସତ୍ୟ ଭାଇଙ୍କ କଥାରୁ କି ଆଜି ଯାହା ହେଲେ ବି 7 ଦିନର ଅପେକ୍ଷା ପୂର୍ଣ୍ଣ ହବ। ଆମେ ଖାଲି ପଞ୍ଚୁକ ପାଳୁ, ଆମେ ଛାଡ଼ ଖାଇରେ ମାନେ ସବୁବେଳେ ମାନେ ଟୋଟାଲ ଏମିତି ପୁରା ଉଡେଇକି ଭୋଜି ହୁଏ। କିନ୍ତୁ ଆଜି ଯେହେତୁ ଛୁଟି ନାହିଁ, ତ ଡାଇରେକ୍ଟ ଆମେ ଅଫିସ୍ ଅଫ୍ ହେଲା ପରେ ରାତିରେ ହିଁ ଆମେ ଷ୍ଟାର୍ଟ କରିବୁ ଭୋଜି। ତ ବର୍ତ୍ତମାନ ପାଇଁ ଯାଉଛି ଆଉ କମ୍ ବ୍ୟାକ୍ କରିବି ରାତିରେ। ତ ମୁଁ ଫ୍ରେଶ୍ ହେଇକି ଆସିକି ପହଞ୍ଚି ଯାଇଛି ଆମ ଖଟି ଜାଗାରେ, ଯେଉଁଠି ଆମର ଭୋଜି ଫୋଜି ସବୁ ହୁଏ, ମସ୍ତି ହୁଏ। ତ ବର୍ତ୍ତମାନ ଯିବା, ସତ୍ୟ ଏବେ ବାହାରେ ୱେଟ୍ କରିଛନ୍ତି, ତାଙ୍କୁ ନେଇକି ଆମେ ଚିକେନ୍ ପାଇଁ ଯିବା। ଦେନ୍ ଆସିଲା ପରେ ଏଠି ରୋଷେଇ ଷ୍ଟାର୍ଟ କରିବା ଆଉ ମସ୍ତି କରିବା। ଆଉ ସତ୍ୟ ଯିବା, ଚାଲ। ବାପଟ ତ ଦୋକାନଟା ଆଉ। ରାଜକିଶୋର, ଆଜି କ'ଣ ହଉଛି ଛାଡ଼ ଖାଇରେ? ଛାଡ଼ ଖାଇ ଆଜି ମତେ ରୋଷେଇ ଦାୟିତ୍ୱ ଦିଆହେଇଛି, ସତ୍ୟ ବି କରୁଛନ୍ତି। ଆଉ ଆଜି ଆମର ହଉଛି ଅରୁଆ, ଚିକେନ ଆଉ ପାମ୍ପଡ଼, ସାଲାଡ। ଘରେ ତ ଅଲରେଡି ସକାଳୁ ହେଇଛି, ବଟ୍ ଭାବିଲି ଆମେ ସତ୍ୟାଙ୍କ ସାଙ୍ଗେ ମିଶିକି, ସତ୍ୟାଙ୍କ ବିନା ଛାଡ଼ ଖାଇଟା ଅଧୁରା ନା। ତ ସତ୍ୟାଙ୍କ ସାଙ୍ଗରେ ଅଲରେଡି ଷ୍ଟାର୍ଟ ହେଇଗଲାଣି ଛାଡ଼ ଖାଇ। ତ ଫାଇନାଲି ସତ୍ୟ ଭାଇ ମତେ ବାହାର କରିକି ନିଜେ ନିଜେ ରୋଷେଇ ଷ୍ଟାର୍ଟ କରିଦେଲେ, କାରଣ ଜାଣିଛନ୍ତି ମୁଁ ବସିଲା ମାନେ ରୋଷେଇ ହେଇପାରିବନି। ସତ୍ୟ ଭାଇ, କ'ଣ କହିବ ଛାଡ଼ ଖାଇ? ଆକ୍ଚୁଆଲି ମତେ ଗୋଟେ କଥା କୁହ, ଫାଷ୍ଟ କୁକୁଡ଼ା ଆସିଲା ନା ଫାଷ୍ଟ ଅଣ୍ଡା? ସେଟା ମୁଁ ବି କନଫ୍ୟୁଜ, କିଏ ଆଗ ଆସିଥିଲେ। ଗୋଟେ ଲଜିକ୍ ଅଛି ଭାଇ, କୁକୁଡ଼ା ନ ଆସିଥିଲେ ଅଣ୍ଡା ଆସିବ କେମିତି? ଅଣ୍ଡା ନ ଆସିଲେ କୁକୁଡ଼ା ବି କେମିତି ଆସିବ? ହଁ, ସେଇଟା ବି ସତ କଥା। ତାହେଲେ କ'ଣ କହୁଛ, କିଏ ଆସିଲା ଆଗ? ସେଟା ମୋ ମାଇଣ୍ଡରେ କିଛି ନାହିଁ, ମୁଁ ବି କହିପାରିବିନି, କ୍ଷମା ମାଗୁଛି। ଯଦି ସିଏ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଆନ୍ସର ଦେଇପାରିବେ ଯେ କିଏ ଆଗ ଆସିଲା। ଆଉ ଛାଡ଼, ଗୋଟେ ସେକେଣ୍ଡ, ଛାଡ଼ ଖାଇକି ଛାଡ଼ ଖାଇ କାହିଁ କୁହା? ସେଥିପାଇଁ ତା ନାଁ ଦେଇଛି, ଗୋଟେ ଖୁସିରେ ଗୋଟେ ଛାଡ଼ ଖାଇ ଦିଆଯାଇଛି। ପୂର୍ବ ପୂର୍ବରୁ ମାନ୍ୟତା ଅଛି ଗୋଟେ କରି ଖାଇଦେବା ଟିକେ ଛାଡ଼ ଖାଇ। ଯାହାହେଲେ ଛାଡ଼ ଖାଇ ଟିକେ କରିବା କଥା, ଆଜି କରିଦେବା ଟିକେ ଆଉ। ଆଚ୍ଛା, ତ ସତ୍ୟ ଭାଇ ଯେମିତି କହିଲେ କି ଛାଡ଼ ଖାଇ, ଆକ୍ଚୁଆଲି ଛାଡ଼ ଖାଇ ଏଇଠୁ ମାନେ ଖାଇବା ଛାଡ଼ିବା କଥା, କିନ୍ତୁ ଲୋକ ଏଇଠୁ ଖାଆନ୍ତି। ଆ ଛାଡ଼ ଖାଇ, ଆ ଲୋକ ଛାଡ଼ିବା କଥା ଖାଇବା, କାରଣ ଆଇଁଷ ସେ ଯେଉଁ କାର୍ତ୍ତିକ ମାସ ଯାକ ବାରିଥିଲେ, ତାପରେ ଏଇଠୁ ଖାଇବା ଛାଡ଼ିଦେବା କଥା, କାରଣ କାର୍ତ୍ତିକ ମାସରେ ଛାଡ଼ି ଦେଇଛେ, ପୁରା ଟୋଟାଲ ଛାଡ଼ିଦେବା। ଖାଇବା ଛାଡ଼, ଖାଇବା ଲାଳସା ଛାଡ଼। ଆଇଁଷ ଖାଇବା ଛାଡ଼ିଥିଲ ଏଇଟା। ଆମର ଏବେ ଖାଇବା ରେଡି ହେଇଯାଇଛି, ଜଷ୍ଟ ଆମେ ଏବେ ଖାଉଛୁ। ତ କେମିତି କ'ଣ ହେଇଛି କହିଲୁ? ଖାଇବା ପୁରା ବୋବାଲ ହେଇଛି। ତା ସହିତ ଚିକେନ ପିସ୍ ଗୁଡ଼ା ବି ବଢ଼ିଆ ବଢ଼ିଆ ହେଇଛି, ତା ସହିତ ସାଲାଡ଼ ବି ଅଛି। ଆଉ ଚିକେନ। ଚିକେନ ଆଉ ଯୋଉ ପୁଲାଉ କରିଛନ୍ତି ଭାଇ, ପୁଲାଉଟା ଆହୁରି ମସ୍ତ ହେଇଛି, କାହିଁକିନା ଯୋଉ ସୋୟାବିନ୍ ଆଉ ସେ ଯୋଉ ଭାଇ ଯୋଉ ମସଲା ଗୋଟେ ରଖନ୍ତି, ସେଇଟା ଅଲଗା ସବୁଠୁ, ସେ ମସଲାଟା ଯୋଉ ପକେଇଛନ୍ତି ଆହୁରି ଟେଷ୍ଟ ଲାଗୁଛି। ଆମେ କରିଦେଉଛୁ। ଆପଣ ବି ଘରେ ମସ୍ତ କିନା ଛାଡ଼ ଖାଇ କରନ୍ତୁ ଆଉ ସବୁବେଳେ ଭଲ ରୁହନ୍ତୁ।